କଟକ କଟକ କଟକ, ଆରେ ତମ କଟକରେ ଅଛି କଣ? ଜାଣି ନା, ତମେ ବାମ୍ପ ନେଇ ନା। ହଜାରେ ବର୍ଷର ଏଇ ସହର ଆମର, ଆଉ କୋଉଠି ପାଇବ ନାହିଁ ଏମିତି ସହର। କଟକ ନଗର ଆମ ଧବଳ ଟଗର, ତେପନ ଗଳି ଆଉ ବାଉଲ ବଜାର। କଣ ଭାଇ, ବହୁତ ଦିନ ହେଲାଣି ଦେଖା ନାହିଁ, କୁଆଡ ଯାଇଥିଲ ମ? ସାଙ୍ଗକୁ ଆମେ ସାଙ୍ଗ ଡାକୁ ନା ଧରୁ ନାହିଁ, ପର ଆପଣା କେହି ନାହିଁ ସବିକି ଡାକୁ ଭାଇ। ଆମର ଅଛି ଗାଁ ଦେଶ ଆଉ ବଜାର ସାହି, ବିପଦରେ ଯଦି ପଡ଼ିଲା କିଏ ଉଠନ୍ତି ସାଇ ଭାଇ। ନିଆରା ଏ ଭାଇ ଚାରା ନିଆରା ସହର, ମନେ ଗୋଟେ ହାଫ ଚା ମଲେଇ ମାରିକି ଦବୁ ଯେମିତି ସେଣ୍ଟର ଉପରେ ଖେଳ ହବା, ନେଖି ଦବୁ। ବିଶ୍ୱାସ କର କି ନାହିଁ, ଘର କେ ଅନ୍ଦର ମୁସା ପାସକେ ଶୁଣୁ କରଦି। କଟକ କୁ ଯିଏ ଆସିଲା ସିଏ ଗଲା ଟକି, କଟକିଆଙ୍କ ସାଙ୍ଗରେ ମିଶି ସିଏ ହେଲା କଟକି। ଅନା ଭଡ଼ାଟିଆ କହିବୁ ନାହିଁ, ଆମ ସାଇନ କ ଚିତ୍ରେଇ ଦେବି। କଟକ କୁ ଯିଏ ଆସିଲା ସିଏ ଗଲା ଅଟକି, କଟକିଆଙ୍କ ସାଙ୍ଗରେ ମିଶି ସିଏ ହେଲା କଟକି। ଦୁନିଆରେ ଯୋଉଠି ଥାଉ କଟକି କଟକି, ଦେହଟା ସିନା ସାଙ୍ଗରେ ଥାଏ ମନଟା ଥାଏ ଏଠି। ବାହାର ଘର ବସା ଆଉ କଟକ ଘର ଘର, ଦେହ କଣ କହୁଛ କି? ସେଟା ଧିଅ ଷଣ୍ଢ ନୁହେଁ ସେଣ୍ଢ। କଟକ ନଗର ଆମ ଧବଳ ଟଗର, ତେପନ ଗଳି ଆଉ ବାଉଲ ବଜାର। କହିଲ ପିଲେ ଚ ଗାଇଛନ୍ତ ଏକାରଳ ହର୍ଜେ କଣ ହବ? ଛେଳି ନୁହଁ, ବକୁରି। ଆସିଥିଲେ ବି ହାତ ଥାରି ଡାକେ ଖଟି, ଗ୍ୟାରେଟ ମାରି ନ ଆସିଲେ ମନ ହୁଏ ନା ଶାନ୍ତି। ଆରେ ତୋ ବାବା ନନ୍ଦନ କେମିତି ଯାଇଥିଲେ ଉଡିକି, ତୋ ବାବା ଚଢେଇ। ଦିନ ପାଇଁ ଆସିଥିଲେ ବି ହାତ ଥାରି ଡାକେ ଖଟି, ଗ୍ୟାରେଟ ମାରି ନ ଆସିଲେ ମନ ହୁଏ ନା ଶାନ୍ତି। ପ୍ରଭୁ ଦହିବାର ଛାଡି ଦେଲେ ରୁଚି ନା ଆଉ କିଛି, ଫେରିବା କଥା ମନେ ପଡ଼ିଲେ ମୁହଁଟା ଯାଏ ସୁଖୀ। ତୁହି ମା ଜନ୍ମ ଭୂମି ବାସି ଆସେ ସୁନ୍ଦର। ଆଖି ଛୁଚରେ ଭାଇ ତମେ ସେଣ୍ଟିମେଣ୍ଟେସନ କରେଇଦେଲ। କଟକ ନଗର ଆମ ଧବଳ ଟଗର, ତେପନ ଗଳି ଆଉ ବାଉଲ ବଜାର। କଟକ ନଗର ଆମ ଧବଳ ଟଗର, ତେପନ ଗଳି ଆଉ ବାଉଲ ବଜାର। ହଜାର ବର୍ଷ ହେଲାଣି ଆମେ ସ୍ମାର୍ଟ ହେଇକି ଅଛ ଭାଇ, ଦାଣ୍ଡ ନକଙ୍କ ଯଦି ଦିହରେ ବାଜିଥିବ ଦିହକୁ ନବ ନାହିଁ ପ୍ଲିଜ। ବେଳେବେଳେ ବେଳେବେଳେ ନୁହେଁ, ସବୁବେଳେ ଖୋକା ହିଁ ମନେ ପଡ଼ନ୍ତି, ବିଭିନ୍ନ କଥାରେ ମନେ ପଡ଼ନ୍ତି, ଗଳି ଭିତରେ ପଶିଲା ବେଳେ ମନେ ପଡ଼ନ୍ତି, ସାହି ମୁଣ୍ଡରେ ପହଞ୍ଚିଲା ବେଳେ ମନେ ପଡ଼ନ୍ତି, ଶୂନ୍ୟରେ ମନେ ପଡ଼ନ୍ତି, ଏବଂ ଯେତେବେଳେ ବହୁତ ଭିଡ଼ ଥିବ ସେତେବେଳେ ବି ମନେ ପଡ଼ନ୍ତି। ସେଇ ମନେ ପକାଇବାକୁ ଆପଣଙ୍କ ପାଖରେ ତାଙ୍କରି ଭଳିଆ କଥା କରିକି ପହଞ୍ଚିବାର ଗୋଟେ ପ୍ରଚେଷ୍ଟା ଜେସିକା ଏଣ୍ଟରଟେନମେଣ୍ଟ କରୁଛି। ଯଦି ଭଲ ଲାଗିବ ଆପଣଙ୍କୁ ଗୀତଟି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ବନ୍ଧୁ, ଇଏ ପ୍ରତିଶ୍ରୁତି ରହିଲା ଜେସିକା ଏଣ୍ଟରଟେନମେଣ୍ଟ ତରଫରୁ ଯେ ଆପଣଙ୍କ ପାଖରେ ଏମିତିଆ ଏଇ ଧରଣର ନିଚ୍ଛକ ଛାତିକି ଛୁଇଁଲା ଭଳିଆ କଞ୍ଚା ଭାଷାର ଗୀତ ପହଞ୍ଚିବ ଆପଣଙ୍କ ପାଖରେ, ଯେଉଁଥିରେ କି ଧୂଳିମଳି ନାହିଁ, ପାଶ୍ଚାତ୍ୟ କଥା କିଛି ନାହିଁ, ମାଗି ଆଣିବା କଥା କିଛି ନାହିଁ, ଏ ନିରୋଳା ମାଟିର କଥା, ମାଟିର ବାସ୍ନା। ଜୟ ଜଗନ୍ନାଥ।